ଧୁବୁରୀ ବାସଳୀ ସାହି ଥାନା ମିଶ୍ର ସାହିରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଗୁରୁତର ଯୁବକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କଲା ପୁଲିସ। ପୂର୍ବ ଶତ୍ରୁତାରୁ ଆକ୍ରମଣ ସନ୍ଦେହ, ସାହିରେ ଚାପା ଉତ୍ତେଜନା। କଟକ ଜଗତପୁରରେ ଏକ ଚା ଦୋକାନରୁ ବ୍ରାଉନ୍ ସୁଗାର ଜବତ, ଦୋକାନୀ ସମେତ ଦୁଇ ଜଣ ଗିରଫ। 270 ଗ୍ରାମ ବ୍ରାଉନ୍ ସୁଗାର ଜବତ, ଜବତ ବ୍ରାଉନ୍ ସୁଗାର ମୂଲ୍ୟ 27 ଲକ୍ଷ ଟଙ୍କାରୁ ଅଧିକ ହେବା ନେଇ ସୂଚନା। ଫାଣ୍ଡି ଭିତରେ କଙ୍କାଳ ମିଳିବା ଘଟଣା, ଡିସିପିଙ୍କୁ ରିପୋର୍ଟ ତଲବ କରିବେ ମହିଳା କମିଶନ। ଗୋଟିଏ ମାସ ଭିତରେ ତଦନ୍ତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ବହୁ ଚର୍ଚ୍ଚିତ ମାସ୍କ ଓ ପିପି କିଟ୍ କିଣା ଦୁର୍ନୀତି ମାମଲା, ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ରିପୋର୍ଟ ଦାଖଲ କଲା ଭିଜିଲାନ୍ସ। ଆସନ୍ତା 26ରେ ତିନିଜଣିଆ ଖଣ୍ଡପୀଠରେ ହେବ ଶୁଣାଣି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ସୁରକ୍ଷା ଯାଞ୍ଚ କରୁଛି ଏନ୍ଏସ୍ଜି। 5 ଜଣିଆ ଏନ୍ଏସ୍ଜି ଟିମ୍କୁ ସହାୟତା କରିବେ କମିଶନରେଟ୍ ପୁଲିସର ସ୍ୱତନ୍ତ୍ର ଟିମ୍। 4 ଦିନିଆ ଗସ୍ତରେ ବିଭିନ୍ନ ମନ୍ଦିରରେ ମକ୍ଡ୍ରିଲ୍ କାର୍ଯ୍ୟକ୍ରମ। ନ୍ୟାୟ ଦେବା ଆଳରେ ଅଭିଯୁକ୍ତଙ୍କ ସ୍ତ୍ରୀଙ୍କୁ ପ୍ରେମ ନିବେଦନ ସହ ଅସଦାଚରଣ ଅଭିଯୋଗ। ଭଣ୍ଡାରୀ ପୋଖରୀ ଥାନା ହାବିଲଦାରଙ୍କ ନାମରେ ଅଭିଯୋଗ ଆଣିଲେ ଅଭିଯୁକ୍ତଙ୍କ ସ୍ତ୍ରୀ, ମାମଲା ରୁଜୁ କଲା ପୁଲିସ। ଆଜି ବି ସମାନ ସ୍ଥିତି, ଲଗାତାର ଚତୁର୍ଥ ଦିନରେ ଶାସକ ବିରୋଧୀ ମୁହାଁମୁହିଁ। ଗୃହର ମଧ୍ୟ ଭାଗରେ ହଟ୍ଟଗୋଳ ଓ ନାରାବାଜି ଲାଗି ରହିଛି, ଅଚଳାବସ୍ଥା। ଏବଂ ଆଜି ଭାରତ ଇଂଲଣ୍ଡ T20ର ତୃତୀୟ ମୁକାବିଲା, ଅହମ୍ମଦାବାଦ ମୋଦି ଷ୍ଟାଡିୟମରେ ସନ୍ଧ୍ୟା 7ଟାରେ ମ୍ୟାଚ୍। ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।